ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ ଆମେ ଯାଇଥିଲୁ। ମୋ ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମହାଶୟ ଓ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ଯାଇଥିଲେ। ବିଶେଷ କରିକି ଆମେ ଅପରାହ୍ନରେ ଯେହେତୁ ଯାଇଥିଲୁ, ସେଥିରେ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲି ଅଞ୍ଚଳ ଆମେ ବୁଲିକି ଆସିଲୁ ଏବଂ ତା'ର ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିକିରି ଫେରିଲୁ। ଏଥିରେ ଯାହା ଅନୁଭବ ହେଲା ଯେ ବାତ୍ୟା ହେଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଳି ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହେଇକି ରହିଥିଲା, ତାହା ବର୍ତ୍ତମାନ ସେ ଜଳ କମି ଆସିଲାଣି। ଅଳ୍ପ କିଛି ସ୍ଥାନରେ ପାଣି ଅଛି ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ପାଣି କିଛି ଜମି ରହିଛି, ବାକି ଯେଉଁ କାମ କରିବା କଥା ତାକୁ ପାଣି କମିଲା ପରେ ଏବଂ ବିଶେଷ କରିକିରି ଆସନ୍ତା ନଭେମ୍ବର ମାସ 2 ତାରିଖ ଭିତରେ ବାକି ଯେଉଁ କାମ ଗୁଡ଼ିକ ରହିଛି ତାକୁ ସମାପ୍ତ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଉ ଥରେ ପୁଣି ସେ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି। ଏବଂ ଯେଉଁ ସବୁ ଅଞ୍ଚଳମାନଙ୍କରେ 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ରେଷ୍ଟୋରେସନ୍ କାମର ସମୀକ୍ଷା ଆମେ କରୁଥିଲୁ ଏବଂ ଏଥିରେ ମୋଟାମୋଟି ଭାବରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ବିଶେଷ କରି ଆପଣମାନେ ଜାଣିଛନ୍ତି, ସମୁଦାୟ 6210ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ସେମାନେ ରହିଥିଲେ ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ସୁଧାରିବା କାରଣରୁ ପ୍ରାୟତଃ ସମସ୍ତେ ନିଜ ନିଜ ଗାଁକୁ ଏବଂ ନିଜ ନିଜ ଘରକୁ ଫେରିଲେଣି। ମାତ୍ର ଅଳ୍ପ କେତୋଟି ଗ୍ରାମରେ ପାଣି ଜମି ରହିଛି ଏବଂ ସେଇ ଅଳ୍ପ କିଛି ଗ୍ରାମର ଲୋକମାନେ ଏବେ ସୁଦ୍ଧା ମଧ୍ୟ ଆଶ୍ରୟସ୍ଥଳୀରେ ରହିଛନ୍ତି। ସେମାନଙ୍କ ଭିତରୁ 470ଟି ଆଶ୍ରୟସ୍ଥଳୀରେ ମୋଟ 30,000 ଲୋକ ଏବେ ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। ବିଶେଷ କରିକି ଯେଉଁଟା ସବୁଠାରୁ ବେଶୀ କ୍ଷତି ହେଇଥିଲା ଶକ୍ତି ବିଭାଗର ଏବଂ ସେଥିପାଇଁ ମଧ୍ୟ ପାୱାର ରେଷ୍ଟୋରେସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ 7,000ରୁ ଅଧିକ ଏ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 98% ଏ ବିଭାଗର କାମ ସମ୍ପୂର୍ଣ୍ଣ ହେଲାଣି। ଯେଉଁ 22,84,000 ଉପଭୋକ୍ତା ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 22,32,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ କରାଯାଇଛି।